ମେଷ ରାଶି, ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ୟ ଆଦାୟ ହୋଇପାରେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ଧନ ଆଦାନ ପ୍ରଦାନରେ ବିଶେଷ ଲାଭବାନ ହେବେ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ବୃଷ ରାଶି, ଆକସ୍ମିକ ଧନଲାଭର ସମ୍ଭାବନା ରହିଛି। ଉଚ୍ଚ ଅଧିକାରୀମାନେ ପ୍ରସନ୍ନ ରହିବେ। ଶତ୍ରୁ ବାଧା ମଧ୍ୟ ଦୂରେଇ ଯିବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ମିଥୁନ ରାଶି, ନିଜର ଯୋଜନା ମୁତାବକ କାମ କରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ କରିବେ। ଅପ୍ରୀତିକର ପରିସ୍ଥିତି ମଧ୍ୟ ଦୂରେଇ ଯିବ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କର୍କଟ ରାଶି, ସମସ୍ତ ସମସ୍ୟା ସମାଧାନ ହେଇଯିବ। ବ୍ୟବସାୟ ଲାଭଜନକ ହେବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂରେଇ ଯିବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ସିଂହ ରାଶି, ଶାରୀରିକ କ୍ଷେତ୍ରରେ ଉନ୍ନତି ହେବ। ଜନସେବା ଦ୍ୱାରା ଉଚ୍ଚ ସମ୍ପର୍କରୁ ଲାଭବାନ ହେବେ। ଶତ୍ରୁଙ୍କ ସହିତ ମୁକାବିଲା କରିପାରିବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। କନ୍ୟା ରାଶି, ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଆର୍ଥିକ ମାମଲା ସୁଧୁରି ଯାଇପାରେ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାର ଆଜି ବୃଦ୍ଧି ହେବ। ବନ୍ଧୁମିତ୍ରଙ୍କର ସହଯୋଗ ପାଇ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଶତ୍ରୁମାନେ ଆଜି ଦୂରେଇ ଯିବେ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ବିଛା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶ ଘଟିବ। ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ପାଇବ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଧନୁ ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ବ୍ୟବସାୟ କିନ୍ତୁ ଲାଭଜନକ ହେବ। ସହକର୍ମୀମାନଙ୍କ ଠାରୁ ମଧ୍ୟ ସହଯୋଗ ପାଇବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ମକର ରାଶି, ଶୁଭ ଖବର ପାଇ ଆଜି ଖୁସି ହେଇଯିବେ। କେତେକ ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଲାଗି ରହିଥିବା ସମସ୍ୟା ଆଜି ସମାଧାନ କରିବା ପାଇଁ ଚେଷ୍ଟିତ ହେବେ। ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ପାଇବ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ମୀନ ରାଶି, ବ୍ୟବସାୟ କ୍ଷେତ୍ରରେ ଖୁବ୍ ଅଗ୍ରଗତି ଘଟିବ। ଉପରିସ୍ଥ କର୍ମଚାରୀ ଆପଣଙ୍କର ସହଯୋଗ ଲୋଡ଼ି ପାରନ୍ତି। ପାରିବାରିକ ବ୍ୟବସ୍ଥା ପରିବର୍ତ୍ତନ ସାଙ୍ଗକୁ ଅର୍ଥ ସଙ୍କଟରୁ ମଧ୍ୟ ମୁକ୍ତି ପାଇପାରିବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ।